ଉପରାଷ୍ଟ୍ରପତିଙ୍କ ଦରମା କେତେ ଆଉ କେଉଁ କେଉଁ ସୁବିଧା ମିଳିବ, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ ନ କରିଥିଲେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସରିଛି ଭୋଟିଂ ପ୍ରକ୍ରିୟା। ଦେଶ ପାଇଛି ତାର ନୂଆ ଉପରାଷ୍ଟ୍ରପତି। ଜୁଲାଇ 21ରେ ଜଗଦୀପ ଧନଖଡ଼ଙ୍କ ହଠାତ୍ ଇସ୍ତଫା ପରେ ଏହି ପଦବୀ ଖାଲି ପଡ଼ିଥିଲା ଏବଂ ଏଥିପାଇଁ ନିର୍ବାଚନ କରିବା ଜରୁରୀ ହୋଇପଡ଼ିଥିଲା। ଏନଡିଏ ସିପି ରାଧାକୃଷ୍ଣନଙ୍କୁ ପ୍ରାର୍ଥୀ କରିଥିବା ବେଳେ ଇଣ୍ଡି ମେଣ୍ଟ ସୁଦର୍ଶନ ରେଡ୍ଡୀଙ୍କୁ ନିଜର ପ୍ରାର୍ଥୀ କରିଥିଲା। ଏନଡିଏ ସିପି ରାଧାକୃଷ୍ଣନ ବିପୁଳ ମାତ୍ରାରେ ଭୋଟ ପାଇ ବିଜୟ ଲାଭ କରିଛନ୍ତି। ତେବେ ଜାଣିବା ଭାରତର ଉପରାଷ୍ଟ୍ରପତିମାନଙ୍କୁ କେଉଁ କେଉଁ ସୁବିଧା ମିଳେ, ତାଙ୍କର ଦରମା କେତେ ଟଙ୍କା, କିଭଳି ସୁରକ୍ଷା ଯୋଗାଇ ଦିଆଯାଏ, ନିର୍ବାଚନ ଜିତିବା ମାତ୍ରେ କଣ ହୁଏ। ଭାରତର ଉପରାଷ୍ଟ୍ରପତିମାନଙ୍କୁ ମାସିକ 4 ଲକ୍ଷ ଟଙ୍କା ଦରମା ମିଳେ। ଉପରାଷ୍ଟ୍ରପତିମାନଙ୍କୁ ନିୟମିତ ଦରମା ମିଳେ ନାହିଁ, କିନ୍ତୁ ସେ ରାଜ୍ୟସଭାର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିବା ପାଇଁ ଦରମା ଏବଂ ଭତ୍ତା ପାଆନ୍ତି। ଏହା ବ୍ୟତୀତ ମହଙ୍ଗା ଭତ୍ତା ଡିଏ ମଧ୍ୟ ଯୋଗାଇଥାଏ, ଯାହା ସମୟ ସମୟରେ ବୃଦ୍ଧି ପାଇଥାଏ। ଏହା ବ୍ୟତୀତ ସେ ଅନ୍ୟାନ୍ୟ ସୁବିଧା ମଧ୍ୟ ପାଆନ୍ତି। ନିର୍ବାଚନରେ ବିଜୟ ହେବା ମାତ୍ରେ ଉପରାଷ୍ଟ୍ରପତିଙ୍କୁ ଦିଲ୍ଲୀରେ ସରକାରୀ ବାସଭବନ, ସ୍ୱାସ୍ଥ୍ୟ ସୁବିଧା, ଟ୍ରେନ୍, ବିମାନ ଯାତ୍ରା, ଲ୍ୟାଣ୍ଡଲାଇନ୍ ମୋବାଇଲ୍ ଫୋନ୍ ସେବା, ବ୍ୟକ୍ତିଗତ ସୁରକ୍ଷା ଏବଂ କର୍ମଚାରୀ ମିଳିଥାନ୍ତି। ଏହା ବ୍ୟତୀତ ତାଙ୍କ ସହିତ ସର୍ବଦା ବିଳାସପୂର୍ଣ୍ଣ କାର ଏବଂ କାରକେଡ୍ ଯାଇଥାଏ। ଉପରାଷ୍ଟ୍ରପତିଙ୍କ ପିଲାଙ୍କ ପାଇଁ ସରକାରୀ ସ୍କୁଲ କିମ୍ବା କଲେଜରେ ଫିସ୍ ଛାଡ଼, ଅନ୍ୟାନ୍ୟ ସୁବିଧା ପାଆନ୍ତି। ବିଦେଶ ଯାତ୍ରା ସମୟରେ ଡିପ୍ଲୋମେଟିକ୍ ପାସପୋର୍ଟ, ହୋଟେଲ ବୁକିଂ ଏବଂ ପ୍ରୋଟୋକଲ୍ ସୁବିଧା ରହିଥାଏ। ଉପରାଷ୍ଟ୍ରପତି ପଦରୁ ଯିବା ପରେ ମଧ୍ୟ ପୂର୍ବତନ ଉପରାଷ୍ଟ୍ରପତିଙ୍କୁ ସରକାର ଅନେକ ସୁବିଧା ପ୍ରଦାନ କରିଥାନ୍ତି, ଯେଉଁଥିରେ ଜୀବନବ୍ୟାପୀ ପେନସନ୍ ଅନ୍ତର୍ଭୁକ୍ତ, ଯାହା ବର୍ତ୍ତମାନର ଦରମାର 50%। ଏହା ବ୍ୟତୀତ ଟାଇପ୍ 8 ବଙ୍ଗଳା, ବ୍ୟକ୍ତିଗତ ସଚିବ, ସହାୟକ, ସୁରକ୍ଷା, ଡାକ୍ତର ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ସହିତ ଅନେକ ସୁବିଧା ମିଳିଥାଏ। ମୃତ୍ୟୁ ପରେ ପତ୍ନୀଙ୍କୁ ଟାଇମ୍ 7 ବଙ୍ଗଳା ଏବଂ କିଛି ସୁବିଧା ମିଳିଥାଏ। ଭାରତରେ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ଏକ ସ୍ୱତନ୍ତ୍ର ପ୍ରକ୍ରିୟା, ଯାହା ସମ୍ବିଧାନର ଧାରା 66 ଅନୁଯାୟୀ କରାଯାଏ। ଏହି ନିର୍ବାଚନ ଲୋକସଭା ଏବଂ ରାଜ୍ୟସଭାର ସାଂସଦମାନେ ଗୁପ୍ତ ବାଲଟ୍ ମାଧ୍ୟମରେ ରଖନ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ବାଲଟ୍ ପେପର ଏବଂ ଏକକ ସ୍ଥାନାନ୍ତରଣ ଭୋଟ ବ୍ୟବସ୍ଥା ମାଧ୍ୟମରେ କରାଯାଏ। ଏଥିରେ ସାଂସଦମାନେ ପ୍ରାଥମିକତା ଆଧାରରେ ସେମାନଙ୍କର ପ୍ରିୟ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତି। ଗୁପ୍ତ ବାଲଟ୍ ଯୋଗୁଁ କେହି ଜାଣିପାରିବେ ନାହିଁ ଯେ ସାଂସଦ କାହାକୁ ଭୋଟ ଦେଇଛନ୍ତି। ଆଶା କରୁଛି ଉପରାଷ୍ଟ୍ରପତିଙ୍କ ବିଷୟରେ କିଛି ସୂଚନା ଆପଣ ପାଇଥିବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।